ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୋର୍ସ ବାଇ ଭବାନୀକୁ। ଆଜି ଆମେ ଜାଣିବା ଏଲ୍ପିଜି ଗ୍ୟାସ୍ର ଏକ୍ସପାୟାରି ବିଷୟରେ ଏବଂ ଏଲ୍ପିଜି ଗ୍ୟାସ୍ର ଚତୁର୍ପାର୍ଶ୍ୱରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକ କାହିଁକି ଲେଖାଯାଇଛି, ତା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆସନ୍ତୁ ଦେଖିବା ଏ ଭିଡ଼ିଓ। ମୋର ଦୁଇ ପାର୍ଶ୍ୱରେ ଦୁଇଟି ଗ୍ୟାସ୍ ସିଲିଣ୍ଡର ଅଛି। ଇଏ ହେଉଛି ଇଣ୍ଡେନ୍, ଇଏ ହେଉଛି ଏଚ୍ପି। ୟା ବିଷୟରେ ଆମେ ଜାଣିବା, ଏଇ ଯେଉଁ ଚତୁର୍ପାର୍ଶ୍ୱରେ ଲେଖାଯାଇଛି ଏ ସଂଖ୍ୟା ଗୁଡ଼ିକ କ'ଣ, କାହିଁକି ଏସବୁ ଲେଖାଯାଇଛି, ଏହାର ମାନେ କ'ଣ? ଦେଖନ୍ତୁ, ଇଏ ହେଉଛି ଲେଖାଯାଇଛି ଏଠି net weight, gross weight। Net weight ମାନେ କେବଳ ଗ୍ୟାସର ଓଜନଟା ହେଉଛି ନେଟ୍ ୱେଟ୍। ଗ୍ରସ୍ ୱେଟ୍ ହେଉଛି ଗ୍ୟାସ୍ ଏବଂ ଟାଙ୍କିର ୱେଟ୍ ମିଶିଲା ପରେ ସେଇଟା ହେଉଛି ଗ୍ରସ୍ ୱେଟ୍। ଏଠି ଦେଖନ୍ତୁ, ନେଟ୍ ୱେଟ୍ ହେଉଛି 14.2 କେଜି, ମାନେ କେବଳ ଗ୍ୟାସ୍ ଏଥିରେ ହେଉଛି 14 କିଲୋ 200। ତାପରେ ଲେଖାଯାଇଛି gross weight 29.8 kg। Total gas ଏବଂ ଟାଙ୍କି ଦୁଇଟାଙ୍କର ଓଜନ ହେଉଛି 29 କେଜି 800। ତାପରେ ଦେଖନ୍ତୁ, ଏଇ ଜାଗାରେ ଲେଖାଯାଇଛି 15.6। ପାଞ୍ଚଟା ଜାଗାରେ ଲେଖାଯାଇଛି 15.6। ତାର ଏଠି ଲେଖାଯାଇଛି 15.6, ଏଠି ଲେଖାଯାଇଛି 15.6। କାହିଁକି ଲେଖାଯାଇଛି 15.6? 15.6ର ମାନେ ହେଉଛି କେବଳ ଗ୍ୟାସକୁ ଛାଡ଼ିଦେଲେ ଖାଲି ଲୁହା ଟାଙ୍କିଟାର ଓଜନ ହେଉଛି 15 କିଲୋ 600। ଏବେ ଦେଖନ୍ତୁ, ଇଏ ହେଉଛି ଇଣ୍ଡେନ୍ ଟାଙ୍କି। ଏଥିରେ ବି ସେଇଆ। ଦେଖନ୍ତୁ, ଏଥିରେ net weight 14.2 kg, gross weight 29.8 kg। ଏଠି ବି ସେମିତି ଦେଖନ୍ତୁ, 15.6, 15.6, ପାଞ୍ଚ ଜାଗାରେ ଲେଖାଯାଇଛି। ଏ ଖାଲି ଟାଙ୍କିର ୱେଟ୍ ଆପଣଙ୍କୁ କହିଛି, 15.6 ହେଉଛି ଖାଲି ଟାଙ୍କିର, ଲୁହା ଟାଙ୍କିର ଓଜନଟା। ଏବେ ଦେଖନ୍ତୁ, ଏଠି ଲେଖାଯାଇଛି ଡି 30, ଏଠି ଲେଖାଯାଇଛି ଡି 26। କାହିଁକି ଏଟା ଲେଖାଯାଇଛି, ଏ ଲେଖାର ଡେଫିନେସନ ମୁଁ ଆପଣଙ୍କୁ ବତେଇବି। ଗ୍ୟାସ୍ କମ୍ପାନୀ ତାର ଏକ୍ସପାୟାରି ଜାଣିବା ପାଇଁ ଚାରୋଟି ଲେଟରକୁ ବାଛିଛି। ଏକରେ ହେଲା ଏ, ବି, ସି ଏବଂ ଡି। ପ୍ରତି ଲେଟରକୁ ସେ 3 ମାସ ଲେଖାଏଁ ବିଭକ୍ତ କରିଛି ତାର ଏକ୍ସପାୟାରି। ତା ମାନେ କ'ଣ ବୁଝଉଛି? ଏ ର ମାନେ ହେଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ବି ର ମାନେ ହେଲା ଏପ୍ରିଲ, ମେ, ଜୁନ। ସି ର ମାନେ ହେଲା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଡି ର ମାନେ ହେଲା ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏଠି ଯୋଉ ଡି ଲେଖା ହେଇଛି, ଆପଣ ଜାଣିବେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଡି ର ମାନେ। ଏଇଟା ହଉଛି ଇୟର। ଏଠି ଯୋଉ 30 ଲେଖା ଯାଇଛି, ଇଏ ହଉଛି ଡିସେମ୍ବର ମାସ 2030 ମସିହାରେ ଇଏ ଅଲରେଡି ଏକ୍ସପାୟାର ହେଇଯାଉଛି। ତାକୁ ଆମେ ଆଉ ଘରେ ରଖିବା ନାହିଁ କିମ୍ବା ୟାକୁ ୟୁଜ୍ କରିବା ନାହିଁ। ଇଏ ବି ସେମିତି। ଦେଖନ୍ତୁ, ଏଠି ଲେଖା ଡି 26। ଯେମିତି କହିଲି, ଡି ର ମାନେ ହେଲା ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଇଏ ହଉଛି ଇୟର 26। ଡିସେମ୍ବର 26ରେ ଇଏ ବି ଏକ୍ସପାୟାର ହେଇଯାଉଛି। ଏକ୍ସପାୟାର ପରେ କୌଣସି ମତେ ଆପଣ ଗ୍ୟାସକୁ ଘରେ ରଖନ୍ତୁ ନାହିଁ, କାହିଁକି ନା ଆକୁ ୟୁଜ୍ କଲେ କୌଣସି ବେଳେ କ'ଣ ଘଟିବ, ସେଟା ଆମେ କହିପାରିବା ନାହିଁ। ତେଣୁକରି ବିପଦକୁ ଡାକନ୍ତୁ ନାହିଁ କି ପାଖରେ ଏକ୍ସପାୟାରି ଗ୍ୟାସକୁ ରଖନ୍ତୁ ନାହିଁ। ଏଠି ଲେଖାଯାଇଛି "Check seal and weight on delivery"। Delivery ସମୟରେ ଆପଣ ତାର ସିଲ୍ ଏବଂ ୱେଟ୍କୁ ଚେକ୍ କରିକି ରଖିବେ। ଏବେ ଆପଣମାନେ ଦେଖିଲେ, ୟାର ଚତୁର୍ପାର୍ଶ୍ୱରେ ଥିବା ଲେଖାର ମାନେ କ'ଣ ମୁଁ ଆପଣଙ୍କୁ ବୁଝେଇଲି ଏବଂ ତାର ଏକ୍ସପାୟାରି କ'ଣ ଆପଣମାନେ ଭଲ ଭାବରେ ବୁଝିଲେ। ଆପଣମାନେ ଏକ୍ସପାୟାରି ଗ୍ୟାସକୁ ଘରେ ରଖିବେ ନାହିଁ କିମ୍ବା ଏକ୍ସପାୟାରି ଗ୍ୟାସକୁ ୟୁଜ୍ କରିବେ ନାହିଁ, କାହିଁକି ନା ଏହା ଏକ ଭୟାନକ ଦୁର୍ଘଟଣା ଘଟେ। ତେଣୁ ଆପଣ ଭୟାନକ ଦୁର୍ଘଟଣାରୁ ବଞ୍ଚିବା ପାଇଁ ଆପଣ ଏକ୍ସପାୟାରି ସିଲିଣ୍ଡରକୁ ଘରେ ରଖିବେ ନାହିଁ। ଯଦି ବି ଆପଣ ଏକ୍ସପାୟାରି ଟାଙ୍କିକୁ ଘରେ ରଖିଛନ୍ତି, ଆପଣ ସେ ଏକ୍ସପାୟାରି ଟାଙ୍କିକି ଆପଣଙ୍କ ଏଜେନ୍ସିକୁ ଫେରେଇ ପୁଣି ଏକ ନୂଆ ଟାଙ୍କି ଆଣିପାରିବେ, ଆମର ଇୟର ଏବଂ ଡେଟ୍ ଦେଖିକି। ଏବେ ମୁଁ ରହୁଛି। ଆପଣମାନେ ଗ୍ୟାସ୍ ବିଷୟରେ ଅବଗତ ହେବା ପାଇଁ ଅପେକ୍ଷା କରନ୍ତୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ଏଇ ଗ୍ୟାସ୍ ବିଷୟରେ ଜାଣିବେ। ରହୁଛି, ଜୟ ଜଗନ୍ନାଥ।